नमस्कार दर्शक बंधु मु लिपुन आपण मानकु स्वागत करुछि लिपुन ओडिया न्यूज को। आज मु आपण पई आज दिन तमाम बहुत सारा गुरुत्वपूर्ण खबर गुड़िए नहीं करछि जे खबर गुड़िक आपण माने जानिबा निहाती जरूरी। तेबे सेति मध्यरे सुभद्रा योजना, राशन कार्ड, आवास योजना, सीएम किसान, पीएम किसान, ई श्रम कार्ड एवं काली ठारू देश रे 10 बड़ गुरुत्वपूर्ण नुआ नियम लागू हेबाकु जाउछि। सेति पई भिडियोटी को शेष पर्यंत देखंतु। ता सहित आपण ए भिडियोटी को केउ जिल्ला रो देखुछंती आपनकर जिल्ला नाम कमेंट माध्यम रे जणातु। तेबे भिडियोटी भल लागिले भिडियोटी गोटे लाइक करी चैनलटी को एबे ही सब्सक्राइब कर दियंतु। तो देरी न करी चलंतु सबु गुरुत्वपूर्ण खबर गुड़िक देखिनेबा। ग्रीष्म मुकाबिला पई एसटीआर निर्देशावली सबु बस रे पानी बरफ पैकेट रहिबो। ग्रीष्म प्रभाव समय यात्री माने किपरि सुरक्षित यात्रा करिवे ताहा सुनिश्चित करा जिवो। सबु बस रे विशुद्ध पानीय जल रखा जिवो। एथिस बरफ पैकेट, प्राथमिक चिकित्सा किट और ओआरएस पैकेट मध्य बस रे रहिबो। राज्य परिवहन प्राधिकरण एसटीए पक्षरु जारी निर्देशावली रे यह स्पष्ट करा जायछि। सेहिपरि बस स्टॉप गुड़िक रे पर्याप्त विश्राम स्थान व्यवस्था करा जिवो। सार्वजनिक परिवहन यान रे यात्री सुरक्षा एवं आराम को गुरुत्व दिया जिवो। तो दर्शक बंधु चलंतु नजर पकेइबा परवर्ती खबर उपरे। चाषी को निम्नमानर बिहन देउथिबा अधिकारी विरुद्ध रे हेबो कार्यानुष्ठान। चाषी को निम्नमानर बिहन दिया जाउथिबा अभियोग उपरे खाद्य जोगाण मंत्री कृष्णचंद्र पात्र प्रतिक्रिया रखिसंती। जोगाण मंत्री कहिसंती जेउ अधिकारी एथिरे संपृक्त थिबे ताको विरुद्ध रे कार्यानुष्ठान निया जिवो। एहाकु नै लिखित आकार रे अभियोग दियंतु बोली मंत्री कहिसंती। तो दर्शक बंधु चलंतु नजर पकेइबा परवर्ती खबर उपरे। एबे आउ बीएसके नुहे चालू हेबो आयुष्मान भारत कार्ड। मिलिला कैबिनेट मंजूरी। एणिकी आयुष्मान भारत और गोपबंधु जन आरोग्य योजना रे सुविधा पाइबे ओडिशावासी। एही योजना मिलित भाबे लागू होइछि आउ एहाकु कैबिनेट मंजूरी मध्ये मिलिछि। एनै गृह रे सूचना देले मुख्यमंत्री मोहन माझी। राज्य कैबिनेट रे 7 विभाग रो 10 प्रस्ताव को मंजूरी मिलिछि। तो दर्शक बंधु चलंतु नजर पकेइबा परवर्ती खबर उपरे। एबे दुई चकिया वाहन किनिले आईएसआई सर्टिफाइड हेलमेट बाध्यतामूलक नचेत देबाक पड़िबो फाइन। भारत रे सड़क सुरक्षा नियम हेबो आहुरी मजबूत। एहाकु लागू करिबा दिगरे केंद्र सड़क परिवहन नितिन गडकरी को बड़ घोषणा। से कहिसंती एबे प्रत्येक वाहन सह 2टी आईएसआई सर्टिफाइड हेलमेट देबा बाध्यतामूलक। नुआ दिल्ली रे आयोजित ऑटो समिट रे एही गुरुत्वपूर्ण निष्पत्तिर घोषणा करिसंती जहा फल रे दुई चकिया हेलमेट मैन्युफैक्चरिंग एसोसिएशन ऑफ इंडिया रो पूरा समर्थन मिलिछि। तो दर्शक बंधु चलंतु नजर पकेइबा परवर्ती खबर उपरे। भत्ता पई अपेक्षा रे 60 वर्ष रो ऊर्ध्व असहाय वृद्ध वृद्धा, वार्धक्य भत्ता, विधवा भत्ता और भिन्नक्षम भत्ता पई अपेक्षा रहिसंती 6,04,688 जन। सेहिपरि भिन्नक्षम भत्ता पई आवेदन करिसंती 40,927 जन हिताधिकारी। सेपटे विधवा भत्ता पई आवेदन करिसंती 61,579 जन। सेहिपरि वार्धक्य भत्ता पई आवेदन करिसंती 4,64,849 जन एवं कुष्ठरोगी भत्ता पई आवेदन करिसंती 269 जन। तेबे एनै विधानसभा रे उत्तर रखिसंती मंत्री नित्यानंद गंड। तो दर्शक बंधु चलंतु नजर पकेइबा परवर्ती खबर उपरे। आरंभ होला अंतर्दय गृह योजना। घर पई 1,20,000 देबे सरकार। गतकाली ठारू आरंभ होइछि अंतर्दय गृह योजना। कलाहांडी शुभारंभ करिसंती मुख्यमंत्री मोहन माझी। तेबे एही योजना रे 50,000 लोक जोड़ी होइसंती। तेबे एथिरे गरीब, भिन्नक्षम, विधवा, दुरारोग रे पीड़ित व्यक्ति सह शहीद परिवार, पद्मश्री परिवार, अग्नि विपन्न आदि लोक शामिल हेबे। घर पई 1,20,000 टंका मिलिबो। धार्य समय रे घर काम सरिले अतिरिक्त 20,000 टंका देबे सरकार। तेबे एथि पई आपण माने ऑनलाइन आवेदन करि परिबे। तो दर्शक बंधु चलंतु नजर पकेइबा परवर्ती खबर उपरे। एप्रिल 2 रु प्रथम श्रेणी शिशु बाटिका नामलेखा पालन हेबो। प्रवेश उत्सव और खड़ीछुआ दिवस आसंता एप्रिल 2 तारिख रु प्रत्येक विद्यालय रे प्रथम श्रेणी और शिशु बाटिका निमंते नामलेखा आरंभ हेबो। नामलेखा बयस को 6 वर्ष रखा जायछि। एथि पई शिक्षक शिक्षा निर्देशालय और राज्य शिक्षा गवेषणा और प्रशिक्षण परिषद तरफरु पिलांग पई कार्य पुस्तिका और शिक्षकक पई शिक्षक सहायक पुस्तिका प्रस्तुत करा जायछि। एहाकु विद्यालय रे बंटन करिबाकु व्यवस्था करा जायछि। तो दर्शक बंधु चलंतु नजर पकेइबा परवर्ती खबर उपरे। सुभद्रा द्वितीय किस्ती रे बात पड़िसंती 1,83,000 महिला। गृह रे लिखित उत्तर रखिले उपमुख्यमंत्री प्रभादी परिडा। तेबे 1,65,877 महिला प्रथम किस्ती पाइसंती। सेही भली द्वितीय किस्ती पाइसंती 98,82,092 जन महिला। प्रथम किस्ती रे सरकार 5,32,93,85,000 टंका हिताधिकारी अकाउंट को पठाइसंती। तेबे नै गृह रे उपमुख्यमंत्री प्रभादी परिडा लिखित उत्तर रखिसंती। तेबे दर्शक बंधु आपण माने सुभद्रा टंका पाइसंती कि नाही हमकु कमेंट माध्यम रे निश्चित भाव रे जणातु। तेबे सुभद्रा योजना संबंधी जदि कोनसी प्रश्न रहिछि तेबे मध्ये हमकु कमेंट माध्यम रे पचारि परिबे। तो दर्शक बंधु चलंतु नजर पकेइबा परवर्ती खबर उपरे। ठंडा पिउथिले होई जांतु सावधान। बाजार रे बिक्री हेउछि नकली कोल्ड ड्रिंक्स पिउथिले होई जांतु सावधान। पीबा पूर्वरु असली कि नकली जांच करंतु कारण बाजार रे बिक्री हेउछि एक्सपायरी कोल्ड ड्रिंक्स। सही कोल्ड ड्रिंक्स रो एक्सपायरी तारीख को बढ़ाई मार्केट को नकली ठंडा बिक्री करिया पई होइथिला योजना। निकट रे जहार पर्दाफाश करिसंती खाद्य सुरक्षा विभाग। सेथि पई कोल्ड ड्रिंक्स पिउथिले एक्सपायरी डेट चेक करि पियंतु बोली निर्देश दिया जायछि। तो दर्शक बंधु
ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 2 ଦିନ ପରେ ବର୍ଷା, 7 ଦିନ ଭିତରେ ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଆସନ୍ତା 2 ତାରିଖ ବେଳକୁ ବର୍ଷା ସମ୍ଭାବନା ରହିଛି। ଆର୍ଦ୍ରତାର ପରିମାଣ ବୃଦ୍ଧି ସହ ବାୟୁର ଦିଶା ପରିବର୍ତ୍ତନକୁ ନେଇ 2 କିମ୍ବା 3 ତାରିଖ ବେଳକୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ 5 ଦିନ ଭିତରେ ଦକ୍ଷିଣ ବଙ୍ଗୋପସାଗର ନିକଟରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଭାରତୀୟ ପାଣିପାଗ ସଂସ୍ଥା ସୂଚନା ମୁତାବକ ଦକ୍ଷିଣ ବଙ୍ଗୋପସାଗର ନିକଟ ଭୂମଧ୍ୟ ଭାରତ ମହାସାଗରରେ ଏପ୍ରିଲ 3 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜିଏସଟି ଚୋରି କଲେ ଲାଗିବ 10,000 ଜୋରିମାନା। ଏପ୍ରିଲ 1ରୁ ବଦଳିଯିବ ନିୟମ। ଭାରତ ସରକାର ଦ୍ରବ୍ୟ ଓ ସେବାକର ଜିଏସଟିର ନିୟମରେ ଅନେକ ପରିବର୍ତ୍ତନ କରିଛନ୍ତି। ଏହା ଫଳରେ ଏପ୍ରିଲ 1ରୁ ଇନପୁଟ ସର୍ଭିସ ଡିଷ୍ଟ୍ରିବ୍ୟୁଟର ସିଷ୍ଟମ ଲାଗୁ ହେବାକୁ ଯାଉଛି। ପୂର୍ବରୁ ବିଜନେସ କରୁଥିବା ଲୋକଙ୍କ ପାଖରେ କମନ ଆଇଟିସିକୁ ନିଜର ଅନ୍ୟ ଜିଏସଟି ରେଜିଷ୍ଟ୍ରେସନରେ ଆବଣ୍ଟିତ କରିବା ପାଇଁ 2ଟି ଅପସନ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଜିଏସଟି ଚୋରି କଲେ ଲାଗିବ 10,000 ଜୋରିମାନା। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରିଲା ଖରିଫ ମଣ୍ଡି, କିଣାଗଲା 25 ଲକ୍ଷ କୁଇଣ୍ଟାଲ ଧାନ, ବିକିଲେନି 1136 ଚାଷୀ। ଶେଷ ହୋଇଛି ଖରିଫ ମଣ୍ଡି। ଚଳିତ ଖରିଫରେ କିଣାଯାଇଛି 25,09,765 କୁଇଣ୍ଟାଲ ଧାନ। ଚଳିତ ଖରିଫରୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 3100କୁ ବୃଦ୍ଧି କରାଯାଇଥିବାରୁ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗତ ଖରିଫ ଅପେକ୍ଷା ଏଥର 4,538 କୁଇଣ୍ଟାଲ ଧାନ ଅଧିକ କିଣାଯାଇଛି। ଦର ବୃଦ୍ଧି ସତ୍ତ୍ୱେ ବିଭିନ୍ନ କାରଣରୁ ପଞ୍ଜୀକରଣ କରିଥିବା 1136 ଚାଷୀ ମଣ୍ଡିରେ ଧାନ ବିକି ନାହାନ୍ତି। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏପ୍ରିଲ 1 ତାରିଖରୁ ପରିବର୍ତ୍ତନ ହେବାକୁ ଯାଉଛି ଟ୍ୟାକ୍ସ ଓ ବ୍ୟାଙ୍କ ସମ୍ବନ୍ଧୀୟ ଏହିସବୁ ନିୟମ। ନୂଆ ବିତ୍ତୀୟ ବର୍ଷ 2025-26 ଏପ୍ରିଲ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଟ୍ୟାକ୍ସ ଓ ଡିଜିଟାଲ ଟ୍ରାଞ୍ଜାକ୍ସନର ଅନେକ ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି। ଏହି ପରିବର୍ତ୍ତନ ଏଟିଏମ୍ରୁ ପଇସା ବାହାର କରିବାକୁ ନେଇ ୟୁପିଆଇ ଟ୍ରାଞ୍ଜାକ୍ସନ, ସେଭିଂସ ଆକାଉଣ୍ଟ, କ୍ରେଡିଟ୍ କାର୍ଡ, ଟ୍ୟାକ୍ସ ନିୟମ ସହିତ ଜଡ଼ିତ ବିଭିନ୍ନ ନିୟମରେ ପରିବର୍ତ୍ତନ ହେବ, ଯାହାର ସିଧା ପ୍ରଭାବ ସାଧାରଣ ଜନତାଙ୍କ ପ୍ୟାକେଟ ଉପରେ ପଡ଼ିବ। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠୁ 3 ତାରିଖ ପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି ତଥା ସଂରକ୍ଷଣ କାମ ବନ୍ଦ ରହିବ। ଖସାପଡ଼ା ଲାଗି ଓ ବନଗ ଲାଗି ନୀତି ପାଇଁ କାମ ବନ୍ଦ ରଖାଯିବା ନେଇ ସୂଚନା ରହିଛି। ସୂଚନା ଅନୁସାରେ ପୂର୍ବରୁ ମଧ୍ୟ ମାର୍ଚ୍ଚ 9ରୁ 15 ଯାଏଁ ଅର୍ଥାତ୍ ଫଗୁ ଦଶମୀରୁ ହୋଲି ଉତ୍ସବ ପାଇଁ ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତିକୁ ଦୃଷ୍ଟିରେ ରଖି ରତ୍ନଭଣ୍ଡାର ମରାମତି କାର୍ଯ୍ୟ ରହିଥିଲା। ଗତ ଡିସେମ୍ବର ମାସରୁ ରତ୍ନଭଣ୍ଡାର ମରାମତି ଆରମ୍ଭ ହୋଇଥିବା ବେଳେ ଫେବୃଆରୀ କିମ୍ବା ମାର୍ଚ୍ଚ ଭିତରେ ସାରିବାକୁ ସ୍ଥିର ହୋଇଥିଲା। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାଲିଯାତ୍ରାକୁ ଐତିହ୍ୟ ମାନ୍ୟତା ଦେବା ନେଇ ପ୍ରକ୍ରିୟା ଆରମ୍ଭ, ସୂଚନା ଦେଲେ ମନ୍ତ୍ରୀ। ବିଧାନସଭାରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଦେଲେ ଲିଖିତ ଉତ୍ତର। ବାଲିଯାତ୍ରା ସମ୍ବନ୍ଧରେ ଜ୍ଞାନ ଥିବା ବିଶେଷଜ୍ଞଙ୍କୁ ନେଇ କମିଟି ଗଠନ କରାଯାଇଛି। ନୌବାଣିଜ୍ୟ ଇତିହାସ ଓ ବାଲିଯାତ୍ରା ଉପରେ ତଥ୍ୟ ସଂଗ୍ରହ କରାଯାଉଛି। ପ୍ରାମାଣିକ ଚିତ୍ର ପ୍ରସ୍ତୁତି କରି ୟୁନେସ୍କୋରେ ଉପସ୍ଥାପନ କରାଯିବ। ତେବେ କଟକର ଐତିହାସିକ ବାଲିଯାତ୍ରାକୁ ମିଳିସାରିଛି ଜାତୀୟ ମାନ୍ୟତା। ପୂର୍ବରୁ ଏନେଇ ପ୍ରଧାନମନ୍ତ୍ରୀ ମୋଦି ପ୍ରତିଶ୍ରୁତି ଦେଇଥିଲେ। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସବୁ ଜିଲ୍ଲାରେ ଖୋଲିବ ମିଶନ ଶକ୍ତି ଭବନ। ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଏବଂ ପର୍ଯ୍ୟଟନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ପରେ ଗୃହରେ ଉତ୍ତର ରଖି ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଟଙ୍କା ପାଇବା ପରେ ମହିଳାମାନେ ସଚେତନ ହୋଇଛନ୍ତି ଏବଂ ସେ ଏହା ମଧ୍ୟ କହିଛନ୍ତି ଲକ୍ଷପତି ଦିଦି ସୃଷ୍ଟି କରିବାରେ ଦେଶରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ଭାଜପା ସରକାର ଆସିବା ପୂର୍ବରୁ ରାଜ୍ୟରେ 2 ଲକ୍ଷ ଲକ୍ଷପତି ଦିଦି ଥିଲେ, ଏବେ 10 ଲକ୍ଷ ଲକ୍ଷପତି ଦିଦି ରହିଛନ୍ତି। ମିଶନ ଶକ୍ତି ବିଭାଗକୁ ରାଜ୍ୟର ଭାଜପା ସରକାର ପୋଲିଓମୁକ୍ତ କରି ଦୌଡ଼ାଏ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପଛରେ ପଡ଼ିବ ଗୁଗଲ, ନିଜସ୍ୱ ସର୍ଚ୍ଚ ଇଞ୍ଜିନ ପ୍ରସ୍ତୁତ କରୁଛନ୍ତି ଭାରତ ସରକାର। ଭାରତ ଏକ ସ୍ୱଦେଶୀ ଭାବରେ ବିକଶିତ ବ୍ରାଉଜର ଯୋଜନା କରୁଛନ୍ତି, ଯାହା ଡାଟା ସୁରକ୍ଷା ଏବଂ ଗୋପନୀୟତା ସୁନିଶ୍ଚିତ କରିବ। ଏଥିପାଇଁ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ଶୁକ୍ରବାର ତାହାର ଫଳାଫଳ ଘୋଷଣା କରାଯାଇଛି। କାର୍ଯ୍ୟକ୍ରମରେ ଯୋଗ ଦେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ସେବାରୁ ଉତ୍ପାଦ ପର୍ଯ୍ୟନ୍ତ ଭାରତର ଧ୍ୟାନ ବିସ୍ତାର କରିବାରେ ଏହା ଏକ ବଡ଼ ପଦକ୍ଷେପ ହେବ। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛତିଶଗଡ଼ ଗସ୍ତ ପୂର୍ବରୁ 50 ନକ୍ସଲଙ୍କ ଆତ୍ମସମର୍ପଣ। 14 ଜଣଙ୍କ ଉପରେ ଥିଲା 68 ଲକ୍ଷ ଟଙ୍କାର ପୁରସ୍କାର। ଛତିଶଗଡ଼ର ବିଜାପୁର ଜିଲ୍ଲାରେ 50 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 14 ଜଣଙ୍କ ମୁଣ୍ଡ ଉପରେ ମୋଟ 68 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛତିଶଗଡ଼ ଗସ୍ତର କିଛି ଘଣ୍ଟା ପୂର୍ବରୁ ସେମାନେ ଆତ୍ମସମର୍ପଣ କରିଛନ୍ତି। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏପ୍ରିଲ 12ରେ ଓଡ଼ିଶା ଗସ୍ତରେ ଆସିବେ ବିଜେପିର ଜାତୀୟ ସଭାପତି ଜେପି ନଡ୍ଡା। ବିଜେପିର ଜାତୀୟ ସଭାପତି ତଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡା ଆସନ୍ତା ମାସ 12 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ଏନେଇ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏହି ଅବସରରେ ସେ ଦୂର କାର୍ଯ୍ୟକର୍ତ୍ତାମାନଙ୍କର ମାର୍ଗଦର୍ଶନ କରିବେ। ବହୁ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଦଳ ଓ ସଂଗଠନ ଭିତରେ କିପରି ସମନ୍ୱୟ ରହିବ, ତୃଣମୂଳ ସ୍ତରରେ ସଂଗଠନକୁ କିପରି ସୁଦୃଢ଼ କରାଯିବ, ସରକାରଙ୍କ ସଫଳତାର ପ୍ରଚାର ପ୍ରସାର ଦିଗରେ ଦଳର ଭୂମିକା କ'ଣ ରହିବ, ସେ ନେଇ ସେ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିପାରନ୍ତି। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସେନାକୁ ମିଳିବ 156 ପ୍ରଚଣ୍ଡ ହେଲିକପ୍ଟର। ସବୁଠୁ ବଡ଼ ପ୍ରତିରକ୍ଷା ବୁଝାମଣାକୁ ମଞ୍ଜୁରୀ। 156 ମେଡ୍ ଇନ୍ ଇଣ୍ଡିଆ LCH ପ୍ରଚଣ୍ଡ ହେଲିକପ୍ଟର କିଣିବା ପାଇଁ ଆଜି ଯାଏ ସବୁଠାରୁ ବଡ଼ ପ୍ରତିରକ୍ଷା ଚୁକ୍ତିକୁ ମଞ୍ଜୁରୀ ମିଳିଛି। ପ୍ରତିରକ୍ଷା
ମାମଲାର କ୍ୟାବିନେଟ୍ ସମିତିର ଆଜି ଏହି ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଚଳିତ ଆର୍ଥିକ ବର୍ଷରେ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ଚୁକ୍ତି ଉପରେ ହସ୍ତାକ୍ଷର କରିଛି। ପ୍ରତିରକ୍ଷା ଅଧିକାରୀ ଏହି ସୂଚନା ଦେଇ କହିଛନ୍ତି ଯେ ଏହା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ପାଇଁ ଆଜି ଯାଏର ସବୁଠୁ ବଡ଼ ଅର୍ଡର। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବର୍ଷକରେ କାର୍ଯ୍ୟକ୍ଷମ ହେବ ଢେଙ୍କାନାଳରେ ମେଡିକାଲ କଲେଜ, ଅଧିଗ୍ରହଣ ହେବ ଚିହ୍ନଟ ଜାଗା। ଖୁବ୍ ଶୀଘ୍ର ଢେଙ୍କାନାଳରେ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ମେଡିକାଲ କଲେଜ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ନେଇ ଘୋଷଣା ପରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ତଥା ବିଜ୍ଞାନ ଓ କାରିଗରୀ କୌଶଳ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳରେ ସୂଚନା ଦେଇଛନ୍ତି। ଗତ ନିର୍ବାଚନର ପ୍ରତିଶ୍ରୁତି ମୁତାବକ ଆମ ସରକାର ପ୍ରତିଶ୍ରୁତି ରକ୍ଷା କରିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକଙ୍କୁ ଢେଙ୍କାନାଳବାସୀଙ୍କ ପକ୍ଷରୁ କୃତଜ୍ଞତା ଜଣାଇଛନ୍ତି। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତ ଦର୍ଶକ ବନ୍ଧୁ ପ୍ରତ୍ୟେକ ଦିନ ଏପରି ସକାଳ ଏବଂ ସନ୍ଧ୍ୟାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ପ୍ରତ୍ୟେକ ଦିନର ଏହିପରି ବଛା ବଛା ଖବର ଗୁଡ଼ିଏ ଆମେ ଆପଣମାନଙ୍କ ପାଇଁ ନେଇକରି ଆସୁଛୁ, ଯାହାର ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ ପ୍ରେସ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।